କିଛି ଦିନ ପୂର୍ବରୁ ଗୋଟେ ଅପଡେଟ୍ ଦିଆହେଇଥିଲେ କି ଆମେ ଆମ ଉପରେ କୋଭିଡ଼ ପାଇଁ ନିଜେ ନିଜେ ଏକ୍ସପେରିମେଣ୍ଟ କରୁଛୁ। ମାନେ ମୋ କହିବା କଥା, କୌଣସି ଗୋଟିଏ ପେସେଣ୍ଟକୁ ନେଇକି ତ ଆମେ କେବେ ବି ଏକ୍ସପେରିମେଣ୍ଟ କରିପାରିବୁନି, ରିସ୍କଫୁଲ୍ ଜିନିଷ ହବ ସେଇଟା। ସୋ ସେଇଥିପାଇଁ ମୁଁ ନିଜ ଦେହରେ ମୁଁ ନିଜେ ହିଁ ଏକ୍ସପେରିମେଣ୍ଟ ଚଲେଇଥିଲି। ପାଖାପାଖି 2 ତାରିଖ ପାଖରୁ ଆଜି ହେଇଗଲାଣି 11 ତାରିଖ, ଆଜିକା ଦିନ ପର୍ଯ୍ୟନ୍ତ ନିଜ ଭିତରେ ପାଖାପାଖି ଆୟୁର୍ବେଦରେ ଅଳ୍ପ କିଛି ଟ୍ରିଟମେଣ୍ଟ ସହ ଆମେମାନେ ଚଲେଇଥିଲୁ ଏକ୍ସପେରିମେଣ୍ଟ। କ'ଣ ସବୁ ଭୁଲ ଭୁଲ ଜିନିଷ ରହିଯାଉଛି ଯେଉଁ କାରଣରୁ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, କ'ଣ ତାର କାରଣ ହେଇପାରେ, ଏଇ ଟପିକ ନେଇକି ଆଜିର ଭିଡ଼ିଓ ଅଛି। ଯେଉଁମାନେ ହସ୍ପିଟାଲରେ ମୃତ୍ୟୁବରଣ କରୁଛନ୍ତି ତାର କାରଣ କ'ଣ ହେଇପାରେ, ଯଦି ସେମାନେ ଏତେ ପ୍ରପର୍ ଟ୍ରିଟମେଣ୍ଟ ରହୁଛନ୍ତି ତଥାପି ବି ସେମାନେ ମୃତ୍ୟୁବରଣ କରୁଛନ୍ତି କ'ଣ ପାଇଁ। ଅକ୍ସିଜେନ୍ ତ ସାରା ଦୁନିଆରେ ଅଛି, ତଥାପି ବି ଅକ୍ସିଜେନ୍ର ଅଭାବ ପୂର୍ତ୍ତି ହେଲା ପରେ ବି ଲୋକମାନେ ମରୁଛନ୍ତି କେମିତି। ନ୍ୟୁଜ୍ର ଅଭାବ ନାହିଁ, 18-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ବି ସୁନ୍ଦରଗଡ଼ କିମ୍ବା ବଲାଙ୍ଗୀରର ଯୁବକମାନେ ମରିଯାଉଛନ୍ତି, ଏମିତି ଅନେକ ନ୍ୟୁଜ୍ ଆପଣମାନେ ଦେଖୁଥିବେ। ମୁଁ କହି ରଖିବାକୁ ଚାହିଁବି କି ଆପଣମାନଙ୍କୁ, ମୁଁ ଯେଉଁ ଏକ୍ସିଡେଣ୍ଟଟା କରିଥିଲି ମୋ ନିଜ ଉପରେ, ମୁଁ ନିଜେ ଏହି ସିଦ୍ଧାନ୍ତରେ ପହଞ୍ଚିଲି କି ଆପଣଙ୍କୁ ଯେତେ ବେଟର କ୍ୱାଲିଟିର ଆପଣଙ୍କୁ ଟ୍ରିଟମେଣ୍ଟ ଦେଲେ ସୁଦ୍ଧା ଯଦି ଆପଣମାନେ ପରଫେକ୍ଟ ଜିନିଷ ଖାଇନାହାନ୍ତି, ଆପଣଙ୍କ ବଡ଼ି ସତେଜ ହେଇନାହିଁ, ତାହେଲେ କେବେ ବି ଆପଣଙ୍କୁ ସେଥିରୁ ଲାଭ ମିଳିବ ନାହିଁ। ଯେଉଁମାନଙ୍କୁ ଲାଭ ମିଳିଯାଇଛି ସେମାନେ ଖୁସି ହେଇଯାଉଛନ୍ତି କି ତାଙ୍କ ବଡ଼ି ତାଙ୍କ ପାଇଁ ପ୍ରପର ଭାବରେ ରେସ୍ପେକ୍ଟ କରୁଛି, ଏତିକି ଖୁସି ହେଇଯାଆନ୍ତୁ। 2 ତାରିଖ ପାଖରୁ ଆଜି 11 ତାରିଖ ହେଇଗଲାଣି, ଏତିକି ଦିନ ପର୍ଯ୍ୟନ୍ତ ଆମେ ଯେଉଁ ଏକ୍ସପେରିମେଣ୍ଟ କରୁଥିଲୁ ଆମେ କିଛି ବି ସେମିତି କିଛି ପୁଷ୍ଟିକର ଖାଦ୍ୟ ଖାଇନୁ, କେବେ ବି ନାହିଁ। ଗାଁମାନଙ୍କରେ ମିଳୁଥିବା ଶୁଦ୍ଧ କଞ୍ଚା ପଖାଳ, କିଛି ଭାତ ଶାଗ, ଏଇଥିରେ ହିଁ ଆମେ ଚଲେଇଥିଲୁ। ଭାବ ଏ ତ ଗୋଟେ ନର୍ମାଲି ଗରିବ ଜୀବନମାନଙ୍କର ଖାଦ୍ୟ ଏଇଟା। ଯଦି କୌଣସି ଗୋଟେ ଗରିବ ଲୋକକୁ ଏସବୁ ସମସ୍ୟା ହେଇଛି ତାହେଲେ ସେ ଫାଇନାଲି ମରିବାଟା ଥୁଆ ମରିବ ସିଏ, ଏଥିରେ କିଛି ବି ଦ୍ୱିମତ ହେବାର ନାହିଁ। କାହିଁକି ଏକଥା ମୁଁ କହୁଛି ଆପଣମାନଙ୍କୁ ସେ ମରିବାଟା ଥୁଆ ବୋଲି, ମାର୍କେଟରେ ଯେଉଁ ସବୁ ଏଭେଲେବୁଲ୍ ଅଛି କୋଭିଡ଼ ପାଇଁ ଯେଉଁ ମେଡ଼ିସିନ୍ ଏଭେଲେବୁଲ୍ ଅଛି ସେସବୁ ଆଣିକି ମଧ୍ୟ ଆମେ ଟେଷ୍ଟ କରିଥିଲୁ, ତ ବି ଆମ ଭିତରେ ଥିବା କୋଭିଡ଼ର ସିମ୍ପଟମ୍ସ ଏବେ ବି ଛାଡ଼ି ନାହିଁ। ଏହାର ଅର୍ଥ ହେଉଛି ସେ ମେଡ଼ିସିନ୍ ମଧ୍ୟ ଆମ ବଡ଼ିରେ ପ୍ରପର୍ ରେସ୍ପେକ୍ଟ କରୁନାହିଁ। କାହିଁକି ରେସ୍ପେକ୍ଟ କରୁନି, ଆମ ବଡ଼ିରେ ଯେଉଁ ବଡ଼ି ଆମକୁ ରିଟର୍ନ ଯେଉଁ ଜିନିଷ ଦିଏ, ଆମ ବଡ଼ିର ଯେଉଁ ପ୍ରତିରୋଧକ ଶକ୍ତି ଯାହା ଅଛି, ଆମେ ଔଷଧକୁ ସେବନ କଲା ପରେ ସେ ଔଷଧ ଗୁଡ଼ିକୁ ସବୁ ସାରା ଦେହ ଭିତରେ ପହଞ୍ଚିବାର ଦାୟିତ୍ୱଟା ଯାହାର ଯେଉଁ ଡିପାର୍ଟମେଣ୍ଟର, ସେଇ ଡିପାର୍ଟମେଣ୍ଟ ହିଁ ଆମ ଦେହ ଭିତରେ ଖରାପ ହେଇଛି। ଏବଂ ଯେଉଁ ଔଷଧ ସବୁ ସରକାର ବାହାର କରିଛି ସେ ଔଷଧର ଉଦ୍ଦେଶ୍ୟ କେବଳ ସେ କୋଭିଡ଼ର ଭୂତାଣୁକୁ ମାରିବାର ଅଛି, କିନ୍ତୁ ବଡ଼ିର ସିଷ୍ଟମକୁ ଠିକ୍ କରିବାର ଉଦ୍ଦେଶ୍ୟ ନୁହେଁ ତା'ର। ସେଥିପାଇଁ ଆୟୁର୍ବେଦର ଯେଉଁ ଟ୍ରିଟମେଣ୍ଟ ଅଛି ବା ମୁଁ ଯେଉଁ ଟ୍ରିଟମେଣ୍ଟ ନେଉଥିଲି ସେ ଟ୍ରିଟମେଣ୍ଟ ହେଉଛି ମୋ ପାଖରେ ପରଫେକ୍ଟ, 3 ଦିନରେ ଭଲ ହେବାର ମେଡ଼ିସିନ୍ ମଧ୍ୟ ଅଛି ପରଫେକ୍ଟ ଭାବରେ। ଏବେ ମଧ୍ୟ ମୋ ପାଖରେ କିଛି ମେଡ଼ିସିନ୍ ଏଭେଲେବୁଲ୍ ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ କିଛି ଚେରମୂଳି ଜିନିଷ ଆମେ ନିଜେ ମଧ୍ୟ ତିଆରି କରିଥିଲୁ, ପାଖ ମାର୍କେଟରୁ କିଛି ମଧ୍ୟ ଜିନିଷ ଆମେମାନେ ନେଇକି ଆସିଥିଲୁ, ଆମେମାନେ ଆପଣ ଦେଖିପାରୁଥିବେ ଏଇ ଟାଇପ୍ର କିଛି ଜିନିଷ ନେଇକି ଆସିଥିଲୁ, ଯେଉଁଗୁଡ଼ାକ କି ଆମ ପାଇଁ ବହୁତ ପରଫେକ୍ଟ ଭାବରେ କାମ ଦେଇପାରିଥାନ୍ତା, କିନ୍ତୁ ଆମେମାନେ ସେସବୁ ଜିନିଷ ସେବନ କରିନଥିଲୁ। ହାଲୁକା ଫୁଲକା ଭାବରେ ସେବନ କରିଥିଲୁ 1-2 ଦିନ ପାଇଁ, ତାକି ଅତି ସିରିୟସ୍ ନହେବ ବୋଲି। ତଥାପି ବି ସେ ଔଷଧ ମଧ୍ୟ ଆମ ବଡ଼ିରେ ପ୍ରପର୍ ୱାର୍କ କଲା ନାହିଁ। କାହିଁକି ୱାର୍କ କଲାନି, ହଁ କିଛି ପରସେଣ୍ଟ କାମ କରିଛି, 80-85-90% ଏମିତି କାମ କରିଛି, ଆଉ କିଛି ପରସେଣ୍ଟ ବାକି ରହିଛି। ବାକିକୁ ଏଇଥିପାଇଁ ରହିଛି କି ଆମ ବଡ଼ି ଆମେ ଖାଦ୍ୟ ଭାବରେ ଏମିତି କିଛି ଜିନିଷ ଗ୍ରହଣ କରିନାହୁଁ ଯାହାକି ଆମ ବଡ଼ି ଭିତରେ ଭିଟାମିନ୍ର ପୂର୍ତ୍ତି କରିବ। ସେପାଇଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନଙ୍କ ଭିତରେ ଏମିତି ଟିକେ ପ୍ରୋବ୍ଲେମ୍ ଦେଖାଯାଉଛି, କଞ୍ଚା ବିଲାତି କାକୁଡ଼ି ଖାଇବା କମାନ୍ତୁ ନାହିଁ। ପ୍ରଶ୍ନ ପଚାରିବେ ଥଣ୍ଡା କାଶ ଥିଲେ କାକୁଡ଼ି କେମିତି ଖାଇବେ, ଖାଇପାରିବେ, କିଛି ଅସୁବିଧା ନାହିଁ। ସାଲାଡ଼ କରିକି ଖାଇପାରିବେ, ଫ୍ରୁଟ୍ ଆଣିକି ଖାଇପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ପ୍ରପର୍ ପାଇନାପଲ୍ ଆଣିକି ଖାଇପାରିବେ, ଚବନପ୍ରାସ ଖାଇପାରିବେ, ଯଦି ଆପଣ ବା ଗୁଡ଼ ଖାଇପାରିବେ, ଯଦି ଏମିତି କିଛି ଜିନିଷକୁ ଆପଣମାନେ ସେବନ କରୁନାହାନ୍ତି ତାହେଲେ ଆପଣଙ୍କୁ ଏଇ କୋଭିଡ଼ ଭଳି ସିମ୍ପଟମ୍ ଦେଖାଯାଉଥିଲେ ଆପଣଙ୍କୁ ଏତେ ରକ୍ଷା ମିଳିପାରିବ ନାହିଁ, ଅସମ୍ଭବ କଥା। ଯେଉଁମାନଙ୍କୁ ମିଳିଯାଇଛି ସେମାନେ ଖୁସି ହେଇଯାଆନ୍ତୁ, ଯେଉଁମାନଙ୍କୁ ମିଳୁନାହିଁ ତା'ର ମୁଖ୍ୟ କାରଣ କେବଳ ଏଇଟା। ଆଉ ମେଡ଼ିକାଲରେ ଯେଉଁ ମାନେ ଯେଉଁମାନଙ୍କର ମୃତ୍ୟୁବରଣ ହେଉଛି ମେଡ଼ିକାଲରେ, ତା'ର ଗୋଟେ ମାତ୍ର ରିଜନ୍ ହେଉଛି ସେମାନଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ଦିଆଯାଉନାହିଁ। ଯେଉଁ ଟ୍ରିଟମେଣ୍ଟ ମାଧ୍ୟମରେ କି ସେମାନେ ପରଫେକ୍ଟ ଭାବରେ ସୁସ୍ଥ ହୋଇପାରିବେ ସେ ଟ୍ରିଟମେଣ୍ଟ ତାଙ୍କୁ ଦିଆଯାଉନାହିଁ। ସେମାନେ ଭାବୁଛନ୍ତି କି କୋଭିଡ଼ର ଭୂତାଣୁ ସମସ୍ତଙ୍କ ପାଇଁ ସମାନ, ନାହିଁ ସେମିତି ନାହିଁ। ବଡ଼ିର ଅବସ୍ଥା ନେଇକି, ମଣିଷର ଅବସ୍ଥା ନେଇକି କୋଭିଡ଼ ଭୂତାଣୁ ତା ବଡ଼ି ଭିତରେ ଖେଳ କରୁଛି ସିଏ। ସେଇ ଖେଳକୁ ବୁଝିବା ପାଇଁ ଡକ୍ଟରମାନଙ୍କୁ ଟାଇମ୍ ଦରକାର, କାରଣ ଡକ୍ଟରମାନଙ୍କ ପାଖରେ ଯେଉଁ ଔଷଧ ଥାଏ ସେ ତ ଫିକ୍ସ ମେଡ଼ିସିନ୍ ଥାଏ ସେଇଟା। ସେଇଥିପାଇଁ ଆୟୁର୍ବେଦ କ'ଣ କରେ, ଆପଣଙ୍କ ବଡ଼ିର ଅବସ୍ଥାକୁ ନେଇକି ସେ ଔଷଧ ତିଆରି କରିଥାଏ, ନଟ୍ ଏ ଫିକ୍ସ ମେଡ଼ିସିନ୍।
जी भी जहाँ पाखे आप औषध आने आपण को अवस्था को पचार सी आपको औषध देता है कितु बर्तमान जो कोविड पे जो मेडिसिन आ मेडिसिन ऑलरेडी फिक्स होगी तार जहाँ भी किसी अच्छी पर्टिकुलर फिक्स होगी अच्छी आ सही लिस्ट भितर जो मनुष्य मैंने आसने टी सुस्त हो जो मैंने से लिस्ट भितर आसुना से मृत्युबरण करती।